ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସଣ୍ଡେ, ସେଥିପାଇଁ ବାବୁ ଆମର ମଟନ୍ ନେଇ ଆସିଛନ୍ତି। ଆଜି ମୁଁ ବନେଇବି ଲଞ୍ଚରେ ମଟନ୍ ଆଳୁ ଝୋଳ। ସେଥିପାଇଁ ମୁଁ କିଛି ମସଲା ନେଇଛି, ଆପଣଙ୍କୁ ଦେଖାଉଛି। ଏଠି ଅଛି ଗୋଟା ଧଣିଆ, ପାନମଧୁରୀ, ଜିରା, ଗୋଟା ଗରମ ମସଲା, ଅଦା ରସୁଣ ଆଉ ଶୁଖିଲା ଲଙ୍କା। ମୁଁ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଗ୍ରାଇଣ୍ଡରରେ ଏଇଠି କିଛି କଟା ପିଆଜ ମୁଁ ନେଉଛି। ମୁଁ ଏସବୁକୁ ମାଂସରେ ମ୍ୟାରିନେସନ୍ କରିନେବି। ସେଥିପାଇଁ ମୁଁ ମାଂସରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଟା କେବଳ କଲର୍ ପାଇଁ ମୁଁ ବ୍ୟବହାର କରୁଛି, ଏଥିରେ ରାଗ ନଥାଏ। ବଟା ହେଇଥି ରଖା ହେଇଥିବା ମସଲା ଆଉ କଟା ପିଆଜ ଦେଇ ମୁଁ ଭଲ ଭାବରେ ଗୋଳେଇ ଘୋଡ଼େଇ ଅଧ ଘଣ୍ଟା ପାଇଁ ରଖିଦେବି। ଏମିତି ମେରିନେସନ୍ କରି ମଟନକୁ ରୋଷେଇ କଲେ ମାଂସର ସ୍ୱାଦ ଦୁଇଗୁଣା ହୋଇଥାଏ। ଏଠି କିଛି କଟା ଆଳୁ ମୁଁ ନେଇଛି। ଆମ ଓଡ଼ିଆ ଘରର ଚିକେନ୍ ମଟନ୍ ରୋଷେଇ ବିନା ଆଳୁରେ କଲେ ତରକାରୀଟା ଯେମିତି ଅଧୁରା ଅଧୁରା ଲାଗେ। ସେଥିପାଇଁ ଏଠି ମୁଁ କିଛି କଟା ଆଳୁରେ ହଳଦୀ ଗୁଣ୍ଡ, ଲୁଣ ଗୋଳେଇ ଆଳୁଟିକୁ ଭଲ ଭାବରେ ଲାଲି ଲାଲି କରି ଭାଜି ନେଉଛି। ଦେଖନ୍ତୁ, ଏଇଠି ଆଳୁ ଭଜା ମୋର ରେଡ଼ି ହେଇଯାଇଛି। ମୁଁ ଏହାକୁ ବାହାରକୁ ବାହାର କରିନେବି। ଆଉ ଏଇ ତେଲରେ କିଛି ଫୁଟଣ କରିବାକୁ ମୁଁ ଏଠି ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଚିନି ନେଇଛି। ଆପଣ ଚାହିଁଲେ ଗୋଟା ଗରମ ମସଲା ବି ଏଠି ନେଇପାରିବେ। ଯେହେତୁ ମୁଁ ମସଲାରେ ଗରମ ମସଲା ବାଟିଛି, ସେଥିପାଇଁ ଏକ୍ସଟ୍ରା ଗରମ ମସଲା ମୁଁ ଏଠି ନେଉନାହିଁ। ଏଇଠି ମୁଁ ମ୍ୟାରିନେସନ୍ ହେଇ ରହିଥିବା ମାଂସକୁ ଏଡ଼୍ କରିବି ଆଉ ଭଲ ଭାବରେ ଗୋଳେଇ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 10 ମିନିଟ୍ ପାଇଁ ଛାଡ଼ିଦେବି ମାଂସକୁ ସିଝିବା ପାଇଁ। ମଟନ୍ ତରକାରୀ କଲାବେଳେ ମଟନ୍ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ସବୁବେଳେ ମଟନ୍ ତରକାରୀ କଲାବେଳେ ମଟନ୍କୁ ଘୋଡ଼େଇ ଘୋଡ଼େଇ କଷି ରାନ୍ଧିବାକୁ ଚେଷ୍ଟା କରିବେ। ତାହେଲେ ମଟନ୍ଟି ଭଲ ଭାବରେ ସିଝିବ ଆଉ ସୁଆଦିଆ ବି ଲାଗିବ। ସପନେ ଥିଲି ମୁଁ ଦେଖି ସେଇ ଓଠ, ସେଇ ଆଖି। ସପନେ ଥିଲି ମୁଁ ଦେଖି, ସପନ ହେଲା ମୋ ସତ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ଘୋଡ଼େଇ ମଟନ୍କୁ ଭଲ ଭାବରେ କଷି ନେଉଛି। ପ୍ରାୟ ମଟନ୍ଟି 60% ଭଳି ସିଝିଗଲାଣି। ଏଇଠି ମୁଁ ଭଜା ହେଇ ରଖାଇଥିବା ଆଳୁକୁ ଦେବି ଆଉ ପୁଣି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି 10 ମିନିଟ୍ ପାଇଁ ଆଳୁ ମଟନ୍କୁ ସିଝିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେଇଗଲାଣି। ଆଳୁ ମଟନ୍ ଭଲ ଭାବରେ ସିଝିଗଲାଣି। ମୁଁ ଭଲ ଭାବରେ କଷି ନେଉଛି ଆଉ ଏଇଠି ମୁଁ ଗରମ ପାଣି ଦେବି। ଗରମ ପାଣି ଦେଲେ ମଟନ୍ର ସ୍ୱାଦ କେବେ ଖରାପ ଲାଗିନଥାଏ, ଭଲ ଲାଗିଥାଏ ସେଥିପାଇଁ। ଆଉ ମାଂସ ଫୁଟିଗଲାଣି, ସେଥିପାଇଁ ମୁଁ ଏଠି ଗରମ ମସଲା ଦେବି। ଆଉ ଗରମ ମସଲା ଦେଇ ମାଂସକୁ ଆଉ 2-3 ମିନିଟ୍ ଫୁଟେଇ ଆପଣଙ୍କୁ ବାଢ଼ିକି ଦେଖେଇବି ତରକାରୀଟି କେମିତି ହେଇଛି। ଦେଖନ୍ତୁ, ଏଇଠି ମୋ ତରକାରୀ ରେଡ଼ି ହେଇଯାଇଛି। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।